Hi friends, Jay Jagannath. Welcome to Susundavina's YouTube channel. बहुत सुंदर देखा जाए अच्छा हो रहा है कागज़ जी फूल लगू हैं दिल रेड कलर था ये डे अपने पर्पल कलर है अच्छी ये डे पड़ा बहुत है जिंदे अच्छा कल उठ लेवल को माइंड रिलैक्स लगी हुई है मेरा अच्छा फक कर चल चल टर्न राइट देन यू विल अराइव एट योर डेस्टिनेशन बाहर आसिले भी गोटे बोरींग फिल हमारे ମୁଁ ପୁରା ଚସ୍ମିସ୍ ବିଜିଙ୍କର ସବୁ ଠିକ୍ ଠାକ୍ ମୋର ପ୍ରୋବ୍ଲେମ୍ ଗଲେ କାର୍ ପାଖକୁ ଚଷମାଟା କେମିତି ଜାଣିଛି ଚଷମା ପାଇଁ ଦେବାଟା ହେଇଥିଲା ଚଷମା ପାଇଁ ନୁହଁ ଚଷମାର ଲେନ୍ସ ପାଇଁ ଚଷମାର ଲେନ୍ସ ପାଇଁ ତମ ଆଖି ଖରାପ ଅଛି ସେଥିପାଇଁ ଡକ୍ଟର ତମକୁ ରେକମେଣ୍ଡ କଲେ କି ଲେନ୍ସ ୟୁଜ୍ କଲେ ତମ ଆଇ ସାଇଟ୍ ମାନେ ତମକୁ କ୍ଲିୟର ଭିଜନ ଆସିବ ଦୂରରୁ ଦେଖିବା ପ୍ରୋବ୍ଲେମ୍ ହେଉଥିଲା ନା ଏଇଟା ପୁରା କ୍ଲିୟର କରିଦେଲେ କ୍ଲିୟର ଦେଖାଯାଉଛି ଭଲ ଲାଗୁଛି ସମୟରେ ସକାଳୁ ଆସିଥିଲୁ 12 ବାଜିଗଲା ତାଙ୍କ ଆଖି ପୁରା ଠିକ୍ ଠାକ୍ ଅଛି ଡ୍ରପ୍ ପକେଇ ଦେଇଛି ବୋଲି ପ୍ରୋବ୍ଲେମ୍ ହେଉଛି ଭଲ ଲାଗୁଛି ବଡ଼ ବଡ଼ ଗଛଟେ ଅଛି ଚଢ଼େଇ ସବୁ ଆ ଭିତରେ ବି ଅଛନ୍ତି ବଢ଼ିଆ ଲାଗୁଛି ବର୍ତ୍ତମାନ ଆମେ ଆଉଟ୍ ହେଇଗଲୁ ଏଲ୍ବି ପ୍ରସାଦରୁ କ୍ଲିୟର ହେଲାଣି ଏବେ ହେଇନି କ୍ଲିୟର ସ୍ଲୋ ସ୍ଲୋ ତାହେଲେ ଚାଲ ମାତ୍ର ଫାର୍ଷ୍ଟ ଟାଇମ୍ ପକେଇଥିଲି ମୋର ସେମିତି ବି କ୍ଲିୟର ଲାଗୁନଥିଲା ଏବେ ତ ଟିକେ ଆଖି ପ୍ରୋବ୍ଲେମ୍ ଅଛି ନା ସେଥିପାଇଁ ମୋତେ କିଛି ଫିଲ୍ ହେଲାନି ହସ୍ପିଟାଲ ବି ରହୁଛି ସକାଳୁ ଚାଲିବ ଚାଲ ଆଉ
ତା ହବି ଯେ ମୁଁ ଆସିଥିଲୁ ଆଇ ଟେଷ୍ଟ କରିବା ପାଇଁ ଆଉ ତାଙ୍କର କିଛି ବି ପ୍ରୋବ୍ଲେମ୍ ବାହାରିଲାନି ମୋର ଟିକେ ପ୍ରୋବ୍ଲେମ୍ ବାହାରିଲା ତ ସେଥିପାଇଁ ମୁଁ ଗ୍ଲାସ୍ ନେଇଗଲି ହବିଜୀଙ୍କର କିଛି ପ୍ରୋବ୍ଲେମ୍ ବାହାରିଲାନି କିନ୍ତୁ ତାଙ୍କୁ ଗୋଟେ ଡ୍ରପ୍ ପକାଇବା ପାଇଁ ଦେଇଥିଲେ ସେଥିପାଇଁ ତାଙ୍କ ଆଖି ଟିକେ ପ୍ରୋବ୍ଲେମ୍ ଦେଖାଉଛି ସେଥିପାଇଁ ଆମେ ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ଗଲୁନୁ ଆଉ ଗ୍ଲାସ୍ ଆଣିକି ଖାଇବା ପିଇବା କରିକି ଏବେ ଘରକୁ ରିଟର୍ନ କରୁଛୁ ହବିଜୀଙ୍କ ପାଇଁ କିଛି ଟି ସାର୍ଟ ଏମିତି ବଗେରା ନେବାର ଅଛି ନେଇକି ଘରକୁ ଯିବୁ ଆଉ ମିଠା ଗୁଡାକ ଆମେ ଏବେ ମା ମଙ୍ଗଳା ଟେମ୍ପଲ କ୍ରସ୍ କରିଗଲୁ ଝାମୁ ଯାତ୍ରା ସମସ୍ତେ ଆସିବେ ବୁଲିବା ପାଇଁ ଏଇଟା ଝାମୁ ଯାତ୍ରା ଚାଲିଛି ଲାଷ୍ଟରେ ଟିକେ ଭଲ ଲାଗେ ହୁଏ ଆଉ ମା ମଙ୍ଗଳାଙ୍କ ଚୈତ୍ର ମାସଟା ପାଞ୍ଚ ତିନି ସରିଲାଣି ଆଉ ଦୁଇ ଅଛି ହବି ଯିଏ ଏବେ ଯାଉଛନ୍ତି ମୋ ପାଇଁ ଲସି ନେଇ ଆସିବେ ସେ ପିଇବେନି ଓନ୍ଲି ମୁଁ ପିଇବି ଆମେ ଏବେ କାକଟପୁରରେ ଘରେ ଆଉ କିଛି ସମୟ ପରେ ନେଇ ଆସିଲେ ହବି ଯିଏ ଏବେ ଲସି ସୁପର ଟେଷ୍ଟି ତ ଫ୍ରେଣ୍ଡସ୍ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥାଏ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଥ୍ୟାଙ୍କ ୟୁ ଏଭ୍ରିୱାନ୍ ବାଏ ବାଏ